ପୁତ୍ର ମରିଯାଇଛି, ତାଙ୍କୁ ଦାବିପତ୍ର ଦେବା ପାଇଁ ଆମର ବାରଳାଖେମୁଣ୍ଡିର ମୋ ପୁଅ ଏସ୍ଏଫ୍ର ଚାକିରି କରିଥିଲେ, ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ମୃତ୍ୟୁର ଦାବି ହେଉଛି ଆମେ ଡିଜିଙ୍କୁ ଦେଖା କରିକି ଦେବୁ। ମମତା ରାଣୀ, ହଁ ମମତା ପଣ୍ଡା ଆଇଆଇସି, ସେ କାହିଁକି ଆମ୍ବୁଲାନ୍ସକୁ ଗୋଟେ ଘଣ୍ଟା ଅଟକାଇଲେ? ଆମର ପାରଳାଖେମୁଣ୍ଡିରୁ ବରହମପୁର ମେଡ଼ିକାଲକୁ କିମ୍ବା ସେ ପାଖର ମେଡ଼ିକାଲ ନ ଆଣି କଟକକୁ କାହିଁକି ଏଫିଡାଭିଟ୍ କଲେ? ରାତି 9ରୁ ସକାଳ 5 ଘଣ୍ଟା ହେଲା ଏଇଥିପାଇଁ, ହଁ ସକାଳ 7 ପର୍ଯ୍ୟନ୍ତ ଆସିକି ମୋ ରୋଗୀ ପହଞ୍ଚିଲା, କିନ୍ତୁ ଅବସ୍ଥା କ'ଣ? ସେ ଯେଉଁ କହୁଛନ୍ତି ପଡ଼ିକି ଆତ୍ମହତ୍ୟା କରିଛି ବା ପଡ଼ିଛି, କିନ୍ତୁ ତାର କିଛି ଚିହ୍ନବର୍ଣ୍ଣ ନାହିଁ। ଆକୁ ଶୋକବିଳିତ କରାହେଇକି ସେ ଝିଅ ଆଉ ରୋଷେୟା ଡିଏଫ୍ଓ ଏମାନେ ମିଳିତ ଭାବରେ ତାକୁ ହତ୍ୟା କରୁଛନ୍ତି। ସନ୍ଧ୍ୟା ଉପରେ ହେଉଛି ଆଣିବା କଥା, ସେମାନେ ବି ଯାଇଛନ୍ତି, ସେ ଆମର ବୋଉ ଯିଏ ତାଙ୍କ ଘରକୁ, ଏବଂ ମୋର ମା ମାଇଙ୍କି ତାଙ୍କୁ ପଚାରିବା ପାଇଁ ପୁଅ ସବୁ ଡିଟେଲ ଲେଖିକି ଦେଇଥିଲା ଯେ ମୋର ସମସ୍ତ କଥା ମୋ ମା ମାଇଙ୍କୁ ପଚାରିଲେ ଡିଟେଲ ଜାଣିପାରିବେ। କରିବେ ନ କରିବେ ସେଟା ଆମେ କେମିତି କହିବୁ? ଆମକୁ ଆଉ ଯୋଗାଯୋଗ କରିନାହାନ୍ତି, ଆମ କର୍ମ ଆବରେ ଚାଲିଛି। ଆଜି 7 ଦିନ କର୍ମ ହେଉଛି, 4 ଦିନ କର୍ମ ହେଇଛି, ତେଣୁ ଆମ ବୋଉ ଯେତେବେଳେ ପଳାଉଛି ଯାଇଛି, ଆମେ ତାକୁ କାହିଁକି ଆଣିବାକୁ ଯିବୁ? ଆମ ପୁଅ ତ ଚାଲିଗଲା, ଫେର ବୋଉକୁ ଆଣିକି ଆମେ ବଜିବୁ ନା କ'ଣ? ଆଇଏସିଜି ଅଛନ୍ତି ଯେ ରାସ୍ତାରେ ଘଣ୍ଟେ ଖଣ୍ଡେ ଆମ୍ବୁଲାନ୍ସ କଟକେଇଲେ, ହଁ କାହିଁକି କଟକେଇଲେ? କାହିଁକି କଟକେଇଲେ? ତାଙ୍କର ରିଲେଟିଭ, ତାଙ୍କର ରିଲେଟିଭ ବୋଉର ରିଲେଟିଭ, ସେଥିପାଇଁ ତଦନ୍ତ କରାଯାଉ, ଆମ୍ବୁଲାନ୍ସକୁ ତଦନ୍ତ କରାଯାଉ, ଡିଏଫ୍ଓକୁ ତଦନ୍ତ କରାଯାଉ, ମୁକ୍ତ କରାଯାଉ, ସେଠି ଅଫିସର ତାକୁ ମାନେ ସାଇଣ୍ଟିଫିକ ନେଇ ଇଏ କରାଯାଉ, ତାଙ୍କର ସବୁ ମୋବାଇଲ ଫୋବାଇଲ ତାକୁ ଯେଉଁ ଚେକ୍ କରାଗଲେ ପୁରା କ୍ଲିଅର ଜଣାପଡ଼ିଯିବ। ହଁ, ସେ ଲାଇଟ୍ ଡିଟେକ୍ସନ କରିବା ଦରକାର, ତେଣୁ ଆପଣ ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି, ଏଇଟା ସତ୍ୟାସତ୍ୟ। ମୋର ତ ପୁଅ ଚାଲିଗଲା, ମୋତେ ଆଉ ପୁଅ ମିଳିବନି, କିନ୍ତୁ ୟାର ନ୍ୟାୟ କରୁଛି।